ହ୍ୟାଲୋ ଭିଓର୍ସ ଏମ୍ଏସ୍ ଓଡ଼ିଆ ଏଜୁଟେକ୍ ୱେଲ୍କମ୍ସ୍ ୟୁ ଟୁ ଏ ନ୍ୟୁ ଭିଡ଼ିଓ ଦ୍ୟାଟ୍ ଇଜ୍ କରୋନା ପାଣ୍ଡେମିକ୍ କୋରୋନା ମହାମାରୀ ବିଷୟରେ ପ୍ରସ୍ତୁତ ଏହି ଭିଡ଼ିଓଟିରେ ସମସ୍ତ ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ସହିତ ଯୋଡ଼ା ଯାଇଛି ଏବଂ ଏଗୁଡ଼ିକ ଅନଲାଇନ୍ କମ୍ପିଟିସନ୍ ପାଇଁ ଉପଯୋଗୀ ହେବା ସହିତ ରଚନା ପ୍ରବନ୍ଧ କିମ୍ବା ଆଲୋକେସନରେ ସହଯୋଗ କରିବ କମ୍ପ୍ୟୁଟରରେ ଗ୍ରାଫିକ ଟେଷ୍ଟ ଲେଖିଲା ବେଳେ କିଛି ଶବ୍ଦଗୁଡ଼ିକ ଏପାକ ସେପାକ ହୋଇଯାଇଛି ମାତ୍ର ମୁଁ ଏହାକୁ ପଢ଼ିକିରି ସୁଧାରିନାହିଁ ସମସ୍ତ ଭିୟର୍ସ ଲେଖା ସହିତ ପଢ଼ିବାଟାକୁ ଧ୍ୟାନ ଦେବେ ତେବେ ଆସନ୍ତୁ ବିଷୟ ଭିତରକୁ ଯିବା କୋରୋନା ମହାମାରୀ ଉପକ୍ରମ କରୋନା ଏକ ପ୍ରକାର ଭାଇରସ୍ ବା ଭୂତାଣୁର ନାମ ଏବଂ ଏହା ଦ୍ଵାରା କୋଭିଡ଼୍ ରୋଗ ସଂକ୍ରମିତ ହୋଇଥାଏ সাৰা বিশ্বৰে কোভিড নাইণ্টিন আতংক খেলাই বিশ্ব মেৰুদণ্ডক দহলাইদেৱ এই মহমাৰীৰ উৎপত্তি চীনৰ ৱুহান চহৰৰে এই নামকৰণৰ যথাৰ্থ কৰ্থ কোনা ভি আই ৰ অৰ্থ ভাইৰছ ডি ৰ অৰ্থ ডিজিজ নাইণ্টিনৰ আৱিষ্কাৰ হৈ কোভিড নাইণ্টি হৈছিল ପୂର୍ବରୁ ଏହି ଭୂତାଣୁ ମଣିଷ ଶରୀରରେ ଚିହ୍ନଟ କରାଯାଇନଥିଲା ସେଥିପାଇଁ ଏହାକୁ ନୋଭେଲ କରୋନା ମଧ୍ୟ କୁହାଯାଏ ଏବେ ଯିବା କରୋନାର କାୟା ଏହା ଏପରି ଏକ ଭୂତାଣୁ ଯାହା ସହ ସଂକ୍ରମିତ ବ୍ୟକ୍ତିଠାରୁ ମୁହୂର୍ତ୍ତକ ମଧ୍ୟରେ ଅନ୍ୟମାନଙ୍କୁ ଆକ୍ରାନ୍ତ କରିପାରେ ସାଧାରଣ ଭାବରେ ଛୁଇଁବା ଛିଙ୍କିବା କାଶିବା ହାତ ମିଳାଇବା ଅଥବା ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ବ୍ୟାପିଥାଏ ଜ୍ୱର ନିଶ୍ୱାସ ପ୍ରଶ୍ଵାସରେ କଷ୍ଟ କାଶ ଏହାର ପ୍ରାଥମିକ ଲକ୍ଷଣ ଧୀରେ ଧୀରେ ତା'ର କାୟା ବିସ୍ତାର କରି ଶ୍ୱାସନଳୀ ଫୁସ୍ଫୁସ୍ ଓ ହୃତ୍ପିଣ୍ଡକୁ ଆକ୍ରମଣ କରିଥାଏ ଫଳରେ ରୋଗୀର ହୃଦ୍ଘାତ ରକ୍ତଚାପ ଆଦି ବଢ଼ାଇ ମୃତ୍ୟୁମୁଖକୁ ଠେଲି ଦେଇଥାଏ ସାଧାରଣ ମଣିଷ ଦେହରେ ଏହି ଭୂତାଣୁ ପ୍ରବେଶ କଲେ ମଧ୍ୟ ଅନୁକୂଳ ବାତାବରଣ ନ ପାଇବା ଯାଏଁ ଏହା ସୁପ୍ତ ଅବସ୍ଥାରେ ଥାଏ ସଂକ୍ରମିତ ବ୍ୟକ୍ତିଠାରେ

ସାରା ବିଶ୍ୱର ଲୋକେ ଆତଙ୍କିତ ହୋଇପଡ଼ିଲେ ନାହିଁ ନଥିବା ପ୍ରାଣହାନି ଘଟିଲା ଚାରିଆଡ଼େ ଲକ୍ଡାଉନ୍ ସଟ୍ଡାଉନ୍ ଆଦି ସତର୍କତା ପଦକ୍ଷେପ ନିଆଗଲା ରୋଗୀମାନଙ୍କୁ ଆଇସୋଲେସନରେ ରଖାଗଲା ମୃତକଙ୍କୁ ପରିବାର ହସ୍ତାନ୍ତର ନ କରି ସତର୍କତାର ସହ ପୋଡ଼ି ଦିଆଗଲା ଉତ୍ସାହନ ପାଇଁ ସେବାରତ ବ୍ୟକ୍ତିଙ୍କୁ କୋଭିଡ଼ ଯୋଦ୍ଧା କୁହାଗଲା ସମସ୍ତ କୋଭିଡ଼ ଡାକ୍ତରଖାନା ୱାର୍ଡ଼କୁ ସଦାସର୍ବଦା ଖୋଲା ରଖାଗଲା କହିବାକୁ ଗଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଠାରୁ ଭୟାବହ ଏହି ସଂଘର୍ଷ ଥିଲା କେତେ ଡାକ୍ତର ନର୍ସଙ୍କ ପରିବାର ଅନାଥ ହୋଇଗଲା ଷାଠିଏ ଲକ୍ଷରୁ ଅଧିକ ଲୋକ ସାରା ବିଶ୍ୱରେ ମରିଗଲେ ଭାରତରେ କେବଳ ଏହା ପାଞ୍ଚ ଲକ୍ଷ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ନଅ ହଜାର ବୋଲି ସରକାରୀ ସ୍ତରରେ ପ୍ରକାଶ ପାଇଛି ଧୀରେ ଧୀରେ ଦୁଇହଜାର କୋଡ଼ିଏ ମଧ୍ୟଭାଗ ଆଡ଼କୁ ଏହାର ପ୍ରଭାବ କମିଲା ସତ କିନ୍ତୁ ନୂଆ ରୂପରେ ଦ୍ୱିତୀୟ ଲହର ଆକ୍ରାନ୍ତ କଲା ତା'ର ରୂପ ବଦଳାଇ ବିଟା ଭାଇରସ୍ ଡେଲ୍ଟା ଭାଇରସ୍ ସୃଷ୍ଟି କଲା ମୃତ୍ୟୁର ତାଣ୍ଡବଲୀଳା ରଚି ଚାଲିଲା ପାଖାପାଖି ଅଢ଼େଇ ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ ବନ୍ଦ ରଖାଗଲା ସଂଘରୋଧକୁ କଡ଼ାକଡ଼ି କରାଗଲା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ରଦ୍ଦ କରାଗଲା ପୁନଶ୍ଚ ତୃତୀୟ ଲହରରେ ଏହା ଓମିକ୍ରନ୍ର ରୂପ ନେଲା କିନ୍ତୁ ଆଗାମୀ ସମୟକୁ ବୈଜ୍ଞାନିକମାନେ ଆଉ ଏକ ରୂପ ଖୋଜି ବାହାର କଲେଣି ବି ଏ ୱାନ୍ ବି ଏ ଟୁ ଜଣାନାହିଁ ଏହି ଭୂତାଣୁର ପ୍ରଭାବ କେବେ କମିବ ବିଶ୍ୱବାସୀ ସାଧାରଣ ଜୀବନଯାପନ କରିପାରିବେ ଭିୟର୍ସମାନେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବେ ଆସିବା ଏଥିପାଇଁ ସତର୍କତା ପଦକ୍ଷେପ ବୈଜ୍ଞାନିକଙ୍କ ଗବେଷଣାକ୍ରମେ ଏଥିପାଇଁ ଟିକା ପ୍ରସ୍ତୁତ କରାଗଲା ଦୁଇ ଡୋଜ୍ ପରେ ଏକ ବୁଷ୍ଟର ଡୋଜ୍ ଟିକାକରଣ କରାଯାଇ ଶରୀର ଭିତରେ ଆଣ୍ଟିଭାଇରସ୍ ଭୂତାଣୁ ରୋପଣ କରାଗଲା ମାତ୍ର ସବୁ ବୟସର ଲୋକଙ୍କ ପାଇଁ ଅର୍ଥାତ୍ ପିଲାଙ୍କ ପାଇଁ ଏପର୍ଯ୍ୟନ୍ତ ଟିକାକରଣ ବ୍ୟବସ୍ଥା ହୋଇନାହିଁ କିନ୍ତୁ ସାଧାରଣ ଭାବରେ ସତର୍କତାମୂଳକ ପଦକ୍ଷେପଗୁଡ଼ିକ ପାଳନ କରାଯିବା ପାଇଁ ସରକାରଙ୍କ ନିର୍ଦ୍ଦେଶାବଳୀ ଜାରି ରହିଛି ଯେପରି ବାରମ୍ବାର ସାବୁନରେ ହାତକୁ ଭଲ ଭାବରେ ଧୋଇବା ଘରୁ ବାହାରକୁ ଗଲେ ସର୍ବଦା ଠିକ୍ ଭାବରେ ମାସ୍କ ପରିଧାନ କରିବା ପରସ୍ପରଠାରୁ ସାମାଜିକ ଦୂରତା ରକ୍ଷା କରିବା ଇତ୍ୟାଦି ଏହାପରେ ଶେଷ କଥା ଭାଇରସ୍ ବା ଭୂତାଣୁ ସଂକ୍ରମଣ ରୋଗ ସୃଷ୍ଟି କରିଥାନ୍ତି ସତ ମାତ୍ର ମଣିଷର ଅତ୍ୟାଧୁନିକ ବୈଜ୍ଞାନିକ ଜ୍ଞାନକୌଶଳ ଦିନେ ନା ଦିନେ ତାକୁ ରୋକିବାରେ ସକ୍ଷମ ହେବ ଏହା ସୁନିଶ୍ଚିତ